ବିଡିଓ ଅଧିକାରୀ ନୂତନ ପୋଖରୀ ଖନନ କାର୍ଯ୍ୟକୁ ତଦାରଖ କରିଥିଲେ। ଛୁଟି ଦିନରେ ଗାଇସିଲେଟ୍ ବିଡିଓ ଅଧିକାରୀମାନଙ୍କୁ ସାଙ୍ଗରେ ନେଇ କଟାଭାଲ ପଞ୍ଚାୟତ କୁଲିଆରୀ ଗ୍ରାମରେ ମନରେଗା ଯୋଜନାରୁ ହେଉଥିବା ନୂତନ ପୋଖରୀ ଖନନ କାର୍ଯ୍ୟକୁ ତଦାରଖ କରିବା ପାଇଁ ପହଞ୍ଚିଥିଲେ। ସମସ୍ତ ଶ୍ରମିକମାନଙ୍କ ସହ ଅନେକ ସମୟ ଆଲୋଚନା କରିଥିଲେ। କେମିତି ଲୋକେ ବାହାର ରାଜ୍ୟକୁ କାମ କରିବା ପାଇଁ ନଯିବେ ତା ପାଇଁ ବିଡିଓ ମହାଶୟ ଦିନ ରାତି ଏକ କରିଦେଉଛନ୍ତି। କରିବା କେତେବେଳେ ମାଟି ହାଣୁଛନ୍ତି ତ କେତେବେଳେ ହୋଲି ଖେଳିକି ଶ୍ରମିକମାନଙ୍କୁ ଉତ୍ସାହିତ କରୁଛନ୍ତି। ବିଭିନ୍ନ ଉନ୍ନୟନମୂଳକ କାମ ବିଷୟରେ ଅନେକ ସମୟ ଧରି କଟାଭାଲ ସରପଞ୍ଚ ମାଡମଙ୍କ ସହ ଆଲୋଚନା କରିଥିଲେ। ବିଭିନ୍ନ ଉନ୍ନୟନମୂଳକ କାମ ବିଷୟରେ କଟାଭାଲ ସରପଞ୍ଚ ଅର୍ପିତା ପଣ୍ଡାଙ୍କ ସହ ଆଲୋଚନା କରିଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟ୍ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।